ବିନା ପିଆଜ ରସୁଣରେ ପାଳଙ୍ଗ ପନିର ତିଆରି କରିବା ପାଇଁ ପ୍ରଥମେ ଗୋଟେ ଜାଗା ନେବା। ସେଥିରେ ଆମେ ଗୋଟେରୁ ଦେଢ଼ ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଗରମ କରିବା ପାଇଁ ଛାଡ଼ିବା। ଏବେ ଆମେ ସେଥିରେ ବାଛିକି ଧୋଇକି ରଖିଥିବା ଦୁଇବିଡ଼ା ପାଳଙ୍ଗ ଶାଗକୁ ଏଇଠି ଆମେ ନେଇଯିବା। ଏବେ ଆମେ ତାକୁ ଘୋଡ଼େଇକି ବା ଢାଙ୍କିକି ସ୍ଲୋ ଆଞ୍ଚରେ ସିଝିବା ପାଇଁ ଛାଡ଼ିବା। ଏପଟେ ଗୋଟେ କଡ଼େଇ ଗରମ କରିକି ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା। ଏଇଥିରେ ଆମେ ପାଳଙ୍ଗ ପନିରର ମସଲାକୁ ପ୍ରଥମେ ସନ୍ତୁଳି ନେବା। ମସଲା ପାଇଁ ପ୍ରଥମେ ଆମେ ତେଲରେ ପକାଇବା ଗୋଟେ ଛୋଟ ଚାମଚ ଜିରା। ସେଥିରେ ଆମେ ପକାଇବା 2 ଚାମଚ ଧନିଆ। ଏଠି ମୁଁ ଗୋଟା ଧନିଆ ଗୋଟା ଜିରା ୟୁଜ୍ କରିଛି, ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସେ। ବର୍ତ୍ତମାନ ସେଥିରେ ଆମେ ଖଣ୍ଡେ ଡାଳଚିନି, ଖଣ୍ଡେ ଜାୟତ୍ରୀ, ଗୋଟେ ଚକ୍ରି ଫୁଲ ଆଉ ତା ସାଙ୍ଗରେ 3ଟା ଲବଙ୍ଗ ପକାଇ ନେଉଛି। ଏଇଥିରେ ଏସବୁ ପକାଇ ସାରିଲା ପରେ ଆମେ ପକାଇବା 2ଟା ଟମାଟୋ। ରାଗ ପାଇଁ ମୁଁ ଏଠି ନାଲି କଞ୍ଚା ଲଙ୍କା ୟୁଜ୍ କରିଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଖଣ୍ଡେ ଅଦାକୁ ଭଲ ଭାବରେ ଧୋଇକି ତାକୁ ଆମେ କାଟିକି ଏଥିରେ ପକାଇ ନେବା। ପାଳଙ୍ଗ ପନିର ତରକାରୀର ଟେକ୍ସଚର୍ଟା ବହୁତ କ୍ରିମି ହୋଇଥାଏ। ସେଇ କ୍ରିମିନେସ୍ ପାଇଁ ମୁଁ ଏଠି ପକାଉଛି 6ରୁ 7ଟା ଗୋଟା କାଜୁ। ତାପରେ ଏଥିରେ ଆମେ ପକାଇବା ହଳଦୀ ଗୁଣ୍ଡ 1/2 ଚାମଚ, ଚିନି 1/2 ଚାମଚ ଆଉ ଟେଷ୍ଟ ଅନୁସାରେ ଲୁଣ। ଏସବୁ ପକାଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ ଟିକିଏ ସନ୍ତୁଳି ଦେବା। ଆଞ୍ଚକୁ ମିଡ଼ିୟମ୍ ଟୁ ହାଇ ରଖିବେ। ମସଲା ଟିକିଏ ସମୟ ପାଇଁ ସନ୍ତୁଳି ହୋଇଗଲା ପରେ ଆଞ୍ଚକୁ ଏକଦମ୍ ସ୍ଲୋ କରିକି ତାକୁ ଆମେ ଘୋଡ଼େଇକି ସିଝେଇ ନେବା। ପାଳଙ୍ଗ ଶାଗ ସିଝିବା ପାଇଁ ବେଶୀ ସମୟ ଲାଗେନି, ଜଷ୍ଟ ଗୋଟେ ବାମ୍ଫରେ ହିଁ ତାହା ସିଝିଯାଇଥାଏ। ଆଞ୍ଚକୁ ବନ୍ଦ କରି ରଖିଦେଇଥିଲି। ଏଠି ଆମର ପାଳଙ୍ଗ ଶାଗ ସିଝିଯାଇଛି, ପାଣିରୁ ଛାଣିକି ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ସିଝେଇକି ରଖିଥିବା ପାଳଙ୍ଗ ଶାଗକୁ ଆମେ ପ୍ରଥମେ ଗ୍ରାଇଣ୍ଡ କରିନେବା ବା ଗୋଟେ ପେଷ୍ଟ ବନାଇଦେବା। ସେଥିପାଇଁ ଗୋଟେ ମିକ୍ସି ଜାର୍ରେ ପ୍ରଥମେ ପାଳଙ୍ଗ ଶାଗ ନେଇଯିବା। ତାପରେ ସେଥିରେ ଆମେ 4ରୁ 5 ଖଣ୍ଡ ବରଫ ପକାଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏପଟେ ମସଲା ଆମର ରେଡ଼ି ହୋଇଯାଇଛି। ଆଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ଏଇ ମସଲାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଟିକିଏ ଥଣ୍ଡା ହୋଇଗଲା ପରେ ତାକୁ ଆମେ ମିକ୍ସି ଜାର୍ରେ ନେଇକି ଭଲକି ପେଷ୍ଟ କରିନେବା। ମସଲା ବାଟିଲା ବେଳେ ଧ୍ୟାନ ରଖିବେ ଏକଦମ୍ ଚିକ୍କଣ ବା ପାଲିସ୍ କରିକି ବାଟିବେ, ଯାହାଦ୍ୱାରା କି ତରକାରୀଟା ବହୁତ କ୍ରିମି ହେବ, ବହୁତ ଟେଷ୍ଟି ହେବ। ଯଦି ଆପଣ ଏହି ତରକାରୀର ମସଲାରେ ଗୋଟା ମସଲା ବ୍ୟବହାର କରୁନାହାନ୍ତି ତାହେଲେ ଗୁଣ୍ଡ ମସଲାକୁ ବର୍ତ୍ତମାନ ଦେଇକି ବାଟିନେବେ। ତରକାରୀ ବନାଇବା ପାଇଁ ସେ ସେମ୍ କଡ଼େଇରେ ମୁଁ ଦେଉଛି 2 ଚାମଚ ତେଲ। ତେଲ ଟିକିଏ ଗରମ ହୋଇଗଲା ପରେ ସେଥିରେ ଆମେ ପକାଇବା ବାଟିକି ରଖିଥିବା ମସଲା।
ମସଲା ଜାର୍ରେ ଲାଗିଥିବା ମସଲାକୁ ମଧ୍ୟ ଆଉ ଟିକିଏ ପାଣି ଦେଇକି ଭଲକି ଗୋଳେଇକି ମୁଁ ଏଠି ଢାଳି ନେଉଛି। ସବୁତକ ମସଲା ପକାଇ ସାରିଲା ପରେ ଆମେ ୟାକୁ କଷିବା, ଆଞ୍ଚକୁ ସ୍ଲୋ ରଖିବା ଆଉ ତାକୁ ଘୋଡ଼େଇ ଘୋଡ଼େଇ କଷିବା। ଏଥିରେ ମସଲା ବହୁତ ଜଲ୍ଦି କଷି ହେଇଯିବ ଆଉ ବେଶୀ ସମୟ ବି ଲାଗିବନି। ଏଇଠି 5 ମିନିଟ୍ ହେଇଗଲାଣି, ମସଲା ବହୁତ ବଢ଼ିଆ ଭାବରେ କଷି ହେଉଛି। ବର୍ତ୍ତମାନ ଏଥିରେ ଆମେ ପକାଇ ନେବା ବାଟିକି ରଖିଥିବା ସିଝା ପାଳଙ୍ଗ ଶାଗ। ପାଳଙ୍ଗକୁ ମସଲା ସାଙ୍ଗରେ ଗୋଳେଇ ସାରିଲା ପରେ ଟେଷ୍ଟ କରିକି ଲୁଣ ଆଉ ରାଗର ପରିମାଣଟା ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରିନେବେ। ମୁଁ ଯେତିକି ମସଲା ସବୁ ଦେଇଥିଲି ଏଥିରେ ବହୁତ ହି ବଢ଼ିଆ ଟେଷ୍ଟ ଅଛି, ଆଉ କିଛି ପକାଇବା ଆବଶ୍ୟକ ପଡ଼ିବନି। ପାଳଙ୍ଗ ଫୁଟିବା ଭିତରେ ମୁଁ ଏଠି ପନିର କାଟି ନେଉଛି। ଏଥିରେ ଯେତେ ଫ୍ରେଶ୍ ପନିର ହେବ ସେତିକି ସୁଆଦିଆ ତରକାରୀ ହୋଇଥାଏ। ଯଦି ଆପଣ ଚାହିଁବେ ଘର ତିଆରି ପନିର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ପନିର ପକାଇ ସାରିଲା ପରେ ଏବେ ଆମେ ଆଞ୍ଚକୁ ସ୍ଲୋ କରିଦେବା ଆଉ ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ପାଳଙ୍ଗ ପନିର ତରକାରୀର ଗ୍ରେଭି ଟିକେ ବହଳା ହୋଇଗଲା ପରେ ଆଞ୍ଚକୁ ସ୍ଲୋ କରିକି ଲାଷ୍ଟରେ ଆମେ ପକାଇବା 1/2 ଚାମଚ ଗରମ ମସଲା ଗୁଣ୍ଡ ଆଉ ତା ସାଙ୍ଗରେ ଭଜା କସୁରୀ ମେଥି ଗୁଣ୍ଡ। ଏକଦମ ଚଟପଟା, କ୍ରିମି ଆଉ ବହୁତ ହି ଟେଷ୍ଟି ପାଳଙ୍ଗ ପନିର ଆମର ପ୍ରସ୍ତୁତ ହୋଇଗଲା, ତା ବି ବିନା ପିଆଜ ରସୁଣରେ। ୟାକୁ ଆମେ ଗରମା ଗରମ ରୁଟି ପରଟା ସାଙ୍ଗରେ ପରଶିବା ଆଉ ସମସ୍ତଙ୍କୁ ଏଇ ତରକାରୀଟା ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗେ ବା ମୋର ସବୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ଶେୟାର କରିନେବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଫେସବୁକ୍ ଆଉ ଇନଷ୍ଟା ପେଜ୍କୁ ଫଲୋ ବି କରିନେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।